Hey, what's up, guys? Good morning. Welcome to my new vlog. Guys, 3 तारिख रे सोनू बाहा घर ना तो तार आज बॉडी मुगजाई अनुकूल होची चलंतु तार बॉडी मुगजाई अनुकूल रो टोटली वीडियोटा देखिबा सोनू बाहा घर पे बॉडी मुगजाई अनुकूल पे प्रिपरेशन चल जेबे से चिता बिता पे पड़िला तरे बॉडी मुगजाई अनुकूल करा हो सिळो चकी कहो सिळो चकी बॉडी मुगजाई अनुकूल होता এটা হলদি ছিটাবো সেটা হলদিটা হলদি এটা কোন হবো এটা হলদি ছিটাবো এটা মুগজানো তো প্রথম এতে শিলা কো স্থাপন করা গলা তারপর চাউল দেইকি চক্কি বি বসা সরলানি চাউল দেইকি চক্কি আর শিলা বসা হই গলা এই সিন্দুর তা দেহরে লাগা হচ্ছে ଏବେ ତା ଉପରେ ସାତଟା ପାନକୁ ସାଇଜ୍ କରିକି ରଖାହେଲା ଉପର ତିନିଟା ତଳ ତିନିଟା ମଝିରେ ଗୋଟେ ରହିଲା ଆଉ ଆମର କଦଳୀ ଆଉ ଗୁଡ଼କୁ ଚକଟାକି ତା ଉପରେ ଦିଆଗଲା ଗୋଟେ ବିଧି ଅଛି ନା ଯେଉଁ ସାତ ଜଣ ଲେଡ଼ି ଯିଏ କାମ କରିବେ ସେ ସମସ୍ତେ ଅଳତା ଲଗେଇବେ ଏବେ ଶର୍ମିଷ୍ଠା ଅଳତା ଲଗଉଛି ତାପରେ ଏଇ ଯେଉଁ ସାତ ଜଣ ଲେଡ଼ି ସେମାନେ ସମସ୍ତେ ବି ଅଳତା ଲଗାଉଛନ୍ତି ଏବେ ଜଣ ଜଣ କରିକି ବର୍ଷା ଅଛି ଜୋରେ ବା ଆଉ ବଡି ଆମ୍ବିଳି ହବ ଆଉ ଅଟୋମେଟିକ ବର କନ୍ୟା ବଡି ବଡଟା ହଉଛି ବର ସାନଟା ହଉଛି କନ୍ୟା ଆଉ ଏ ଛୋଟ ଗୁରା ସବୁ ଆମେ ମାନେ ଆଉ ଚାରିପଟେ ଜଗିକି ଅଛୁ ଆଉ ବଡି ମୁଗଜାଇ ଅନୁକୂଳ ଏବେ ସରିଗଲା ଘରକୁ ଯିବା କୋଉ ରେଟ୍ରେ ବର୍ଷା ଉଠେଇକି ରଖିଛି ଆଜି ପୁଣି ଫାଷ୍ଟ ଗୁଆ ଚଳିବାର ଅଛି ବର୍ଷା ଏବେ ବି ହେଉଛି ବର୍ଷା ଆଜି ଜିପ୍ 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 ବର୍ଷା ହେଉଛି ବୁଝିପାରୁଥିବେ ବର୍ଷା ବି ହେଉଛି ଏବେ ଆଜି କେମିତି କ'ଣ ହେବ କେଜାଣି ଦେଖିବା ପୁରା ଅନ୍ଧାର କରିକି ରଖିଛି ପାଗ ପୁରା ପାଗ ପୁରା ଅନ୍ଧାର କରିକି ରଖିଛି ବାବା ବାଲିଙ୍ଗେଶ୍ୱରଙ୍କ ପ୍ରଥମେ ଗୁଆ ଚଳା ହେଲା ହଉ ନିଅ ଚାଲ ଚାଲ ଛତା ଧରିକି ଗୁଆ ଚଳା ହେଲା ବର୍ଷା ହେଉଛି ବା